ପିବି ପିବି ଆଜି ଚିନି ପାଣି ପିବି ଆଜି ଗୋଟେ ନୁହେଁ ମୁଁ 2 ଗ୍ଲାସ ପିବି। ସାର୍ ଆଜ୍ଞା ସାର୍। କିଏ ରାତି ଅଧରେ କଣ ଏରା ସବୁ କରୁଛନ୍ତି? ସାର୍ ଆଜି ରାତିରେ ସଲ୍ୟୁସନ ପ୍ରିପାରେସନ ହଉଛି। ସଲ୍ୟୁସନ ଚିନି ପାଣି ଗୁଡା ସାର୍ ଆପଣ ଜାଣିନାହାନ୍ତି ବୋଧେ ଚିନି ପାଣି ପାଉଡର ହୋମୋଜିନିୟସ୍ ସଲ୍ୟୁସନ ଏକ୍ସାମ୍ପଲ। ଆଚ୍ଛା ସାର୍ ଆପଣ ଜୀବନରେ କେବେ ଥମ୍ସ ଅପ୍ ପିଇଛନ୍ତି? ହଁ ଭାବିଛନ୍ତି ଥମ୍ସ ଅପ୍ ଟା ଗୋଟେ ଗ୍ୟାସ୍ ଲିକ୍ୱିଡ ସଲ୍ୟୁସନ ଏକ୍ସାମ୍ପଲ ବୋଲି? ଆଚ୍ଛା ସାର୍ ଆପଣଙ୍କୁ ମତେ ଲାଗୁଛି ସଲ୍ୟୁସନ ବିଷୟରେ କିଛି ଆଇଡିଆ ନାହିଁ। ସାର୍ କ୍ଲାସ୍ 12 ରେ ସଲ୍ୟୁସନ ଗୋଟେ ଚାପ୍ଟର ଅଛି। ସେଇ ଚାପ୍ଟରଟା ଯଦି ଆପଣ ପଢିବେ ପ୍ରାକ୍ଟିକାଲ ଲାଇଫରେ ଆପଣ ଯେମିତି ଲୋକ ବୋକା ବନେଇ ଦଉଛନ୍ତି ଆପଣ ବୋକା ବି ବନିବେନି। ଆଉ ସେ ଗୋଟିଏ ଚାପ୍ଟରରୁ 7 ରୁ 8 ମାର୍କ ଆପଣଙ୍କୁ ଏକ୍ସାମରେ ଦେଖିବାକୁ ମିଳୁଛି। ଆରେ ସାର୍ ଏଇ ଯାହା ବି ଆପଣଙ୍କର ଡାଉଟ୍ ଅଛି ଡେ ଟୁ ଡେ ଲାଇଫରେ ଆପଣ ଜାଣିପାରୁଛନ୍ତି ସଲ୍ୟୁସନ କୋଉଟା କୋଉ ଟାଇପର ଆଉ ପିଲାମାନେ ବି ଜାଣିପାରୁନଥିବେ ଆଉ ତମ ବୋର୍ଡ ଏକ୍ସାମ ପାଇଁ ବି ଚାପ୍ଟରଟା ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ କାଲି ସନ୍ଧ୍ୟା 6ଟା ବେଳେ ଜଏନ୍ କରନ୍ତୁ ପ୍ରକାଶନ କ୍ଲାସେସର ୟୁଟ୍ୟୁବ ଚ୍ୟାନେଲ ଯୋଉଠି ୱାନ୍ ଶଟରେ ହିଁ ଆମେ ସଲ୍ୟୁସନକୁ ପିଲାମାନେ କମ୍ପ୍ଲିଟ୍ କରିବା ଆଉ ସାର୍ଙ୍କୁ ଯେମିତି ମୁଁ ବୋକା ବନେଇଦେଲି ଆଉ କେହି ବି ଆପଣମାନଙ୍କୁ ବୋକା ବନେଇ ପାରିବେ ନାହିଁ। ସାର୍ କାଲି ସନ୍ଧ୍ୟା 6ଟାରେ ଆସିବେ ତ? ଛୁଟି ନେଇକି ଆସିବି। ବାସ୍ ସାର୍ ଆସିବେ ଆପଣ ମାନେ ଆସନ୍ତୁ ଦେଖା ହବ ପ୍ରକାଶନ କ୍ଲାସେସର ୟୁଟ୍ୟୁବ ଚ୍ୟାନେଲରେ। ରହିଲି ଧନ୍ୟବାଦ ଜୟ ଜଗନ୍ନାଥ।